ଆସନ୍ତା କାଲି ମୋ ନାତୁଣୀର ଜନ୍ମଦିନ। ଏଣୁ ସେହି ଉପଲକ୍ଷେ ହୃଦୟର ଗଭୀର ଗହରରୁ ଉଚ୍ଚାରିତ ଏକ କବିତା ମୁଁ ପଢ଼ୁଛି। ନାତୁଣୀକୁ ମୋର ଭାରି ମନେ ପଡ଼ୁଛି, ମୋର ମନେ ପଡ଼ୁଛି। ମାନସ ପଟରେ ଛବି ଭାସି ଆସୁଛି। ଜନ୍ମ ଗ୍ରହଣ କଲା ଦିଲ୍ଲୀ ନଗରେ, ଶୈଶବ ସମୟ ଗଲା ମାତୃଳାଳଏ। ମାତା ପିତାଙ୍କର ଆଜି ଆନନ୍ଦ ଦିନ, ପାଳନ କରିବେ ପୁତ୍ରୀ ଜନ୍ମଦିନ। ପିତା ମାତା ଜଗତରେ ସବୁଠୁ ଶ୍ରେଷ୍ଠ, ପିଲା ପାଇଁ ବ୍ୟାକୁଳ ଯା ହୃଦ ନିରତ। ମାମୁଁ ମାଉସୀ ମାନଙ୍କ ସେବା ଯତନ, ଲାଭ କରି ବଢ଼ୁଥିଲା ଦିନକୁ ଦିନ। ମାମୁଁ କାଖେ ଧରି ନାଚୁଥିଲା ନିରତ, ନାଚୁଥିଲା ନିରତ। ଭାଣିଜୀର ଆନନ୍ଦ ତା କହି ନୁହେଁ ତ। ମାଉସୀର ସେବା ଯତ୍ନ ଅତି ସ୍ୱତନ୍ତ୍ର, ଆକର୍ଷଣ କରୁଥିଲା ଝିଆରୀ ଡାକ। ନାନା କୌଶଳରେ ଖାଦ୍ୟ ଖୁଆଇ ଦିଏ, ସେ ଖୁଆଇ ଦିଏ। ମୋବାଇଲରୁ ଗୀତ ଗାଇ ମନକୁ ମୋହେ। ଯେତେ ସେବା କରିଅଛି ମାଉସୀ ତାର, ଯେତେ ସେବା କରିଅଛି ମାଉସୀ ତାର। କିଏ ଅବା ମୂଲ୍ୟ ଦେବ ଯାହା ଅମୂଲ୍ୟ, କିଏ ଅବା ମୂଲ୍ୟ ଦେବ ଯାହା ଅମୂଲ୍ୟ। ଭିନ୍ନ ଭିନ୍ନ ଖେଳନାରେ ଥାଏ ଆଦର, ଭିନ୍ନ ଭିନ୍ନ ଖେଳନାରେ ଥାଏ ଆଦର। ଖେଳି ଖେଳି ସମୟ ତା ବିତେ ସତ୍ୱର, ମାତ୍ର ଏସବୁ ପଛରେ ମାଉସୀ ଅଛି ତାର, ମାଉସୀ ଅଛି। ସବୁ ନିରୀକ୍ଷଣ କରି ଯତ୍ନ ନେଇଛି, ଆଜି ପାଳିତ ହେଉଛି ତାର ଜନ୍ମଦିନ, ତାର ଜନ୍ମଦିନ। ଏକତ୍ରିତ ହୋଇଥିବେ ବାନ୍ଧବ ଗଣ, ମାମୁଁ ଓ ମାଉସୀ ଦୁହେଁ ଯାଇଅଛନ୍ତି। ନାତୁଣୀକୁ ଭେଟି ଦେବେ ତା ପ୍ରାପ୍ୟ କିଛି, ନାତୁଣୀକୁ ଭେଟି ଦେବେ ତା ପ୍ରାପ୍ୟ କିଛି। ନାତୁଣୀର ଆଜି ଏହି ଜନ୍ମଦିନେ, ଶୁଭ ଇଚ୍ଛା ମନାସୁଛୁ ହୋଇ ପ୍ରସନ୍ନେ। ଜଗନ୍ନାଥ ମହାପ୍ରଭୁ କରନ୍ତୁ କୃପା, ତାର କରନ୍ତୁ କୃପା। ନୀଳାଚଳୁ ଧରି ଝରି ଆସୁ ଅମୃତ ଟୋପା, ନୀଳାଚଳୁ ଝରି ଆସୁ ଅମୃତ ଟୋପା। ଶୁଭେଚ୍ଛା ସହ ଅଜା, ଆଈ, ମାମୁଁ, ମାଉସୀ ଓ ଅନ୍ୟାନ୍ୟ ସମସ୍ତ ପରିବାର ବୃନ୍ଦ। ଆଜି ଆସନ୍ତା କାଲି